ପ୍ରଣାମ ସପ୍ରେମ ଜୟଜୀବ ଭଗବତ ସ୍ୱରୂପ ଦିବ୍ୟ ଆତ୍ମନ। ଆଜି ଏକ ନିଆରା ଭିଡ଼ିଓ ହେବାକୁ ଯାଉଛି, କାରଣ ମୋ ସହିତ ଅଛନ୍ତି ମୁନି ସମାଜର ବରିଷ୍ଠ ଆପଣଙ୍କର ଯୋଗୀ ଶ୍ରୀଯୁକ୍ତ କାମିନୀକାନ୍ତ ମହାନ୍ତି ମହୋଦୟ, ଯାହାଙ୍କର ଦୀର୍ଘ ବର୍ଷର ଅନୁଭବ ଜ୍ଞାନ ସେ ଆପଣଙ୍କ ସହିତ ସେୟାର କରିବେ। କାରଣ ସେ ଜଣେ ଅତି ଉଚ୍ଚକୋଟୀର ଜ୍ଞାନୀ ବ୍ୟକ୍ତି, ଆତ୍ମଜ୍ଞାନୀ। ଅନେକ ସଂସ୍ଥା ସହିତ ସେ ଜଡ଼ିତ ଥିଲେ ଅତୀତରେ, କିନ୍ତୁ ଶେଷରେ ମୁନି ସମାଜର ଜ୍ଞାନ ତତ୍ତ୍ୱ, ସଦ୍ଗୁରୁ ଶିବମୁନିଙ୍କର ଯେଉଁ ଜୀବାଦ୍ୱୈତବାଦ କିଭଳି ଭାବରେ ତାଙ୍କ ଜୀବନରେ ଆଲୋକପାତ କରିଛି, କିଭଳି ଭାବରେ ସେଇ ଜ୍ଞାନକୁ ସେ ଗ୍ରହଣ କରି ତାଙ୍କ ଜୀବନରେ ଲାଭାନ୍ୱିତ ହୋଇଛନ୍ତି, କିଭଳି ଭାବରେ ଆନନ୍ଦ ପ୍ରାପ୍ତ କରିଛନ୍ତି, ତାହାର ବିଶଦ ବିବରଣୀ ସେ ମହାଶୟ ନିଜ ମୁଖରେ କହିବେ। ତେଣୁ ଆସନ୍ତୁ ଏହି ଆଲୋଚନାର ଅନୁଭବ ଜ୍ଞାନର ସାହାଯ୍ୟରେ ଆପଣ ନିଶ୍ଚିତ ରୂପରେ ସିଓର ହେବେ ଯେ କିଭଳି ଭାବରେ ମୁନି ସମାଜ ବାସ୍ତବରେ ଆପଣଙ୍କର ମାନବଧର୍ମୀ, କିଭଳି ଭାବରେ ମଣିଷର ପ୍ରତ୍ୟେକ ପରିସ୍ଥିତିରେ ପ୍ରତ୍ୟେକ ସମସ୍ୟାର ସାଧନ କରୁଛି, ସମାଧାନ କରୁଛି ଏବଂ ମଣିଷକୁ ଗୋଟିଏ ଉତ୍ତମ ବ୍ୟକ୍ତିତ୍ୱରେ ପରିଣତ କରୁଛି, ବା ନିଜ ଭିତରେ ଯେଉଁ ଚୈତନ୍ୟ ସତ୍ତା ଅଛନ୍ତି, କିଭଳି ଭାବରେ ସେଇ ଚୈତନ୍ୟ ସତ୍ତା ପ୍ରତି, ନିଜର ସ୍ୱରୂପ ପ୍ରତି ମଣିଷ ସଚେତନ ହୋଇପାରିବ, ସେ ଜ୍ଞାନ ପ୍ରାପ୍ତ କରିପାରିବ, ଆଧ୍ୟାତ୍ମିକ ଜ୍ଞାନ ବଳରେ ନିଜର ସେଇ ଚୈତନ୍ୟ ସତ୍ତା ସହିତ ଜଡ଼ିତ ହୋଇପାରିବ, ତାହାର ଏକ ବଳିଷ୍ଠ ପ୍ରମାଣ, ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କାମିନୀକାନ୍ତ ମହାନ୍ତି ମହୋଦୟ। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ସାର୍ଙ୍କୁ, ସେ ନିଜର ମୁନି ସମାଜରେ ଯେଉଁ ପ୍ରବେଶ କରିଛନ୍ତି ଯୋଗୀ ହିସାବରେ, ଯୋଗ ସାଧନ କରି ନିଜର ଅମୂଲ୍ୟ ବାଣୀ ଦର୍ଶକମାନଙ୍କୁ କହିବା ପାଇଁକି। ସାର୍, ସପ୍ରେମ ଜୟଜୀବ। ଧନ୍ୟବାଦ। ସମସ୍ତ ଶ୍ରୋତାମାନଙ୍କୁ ମୋର ସପ୍ରେମ ଜୟଜୀବ ଏବଂ ଆମ ଚ୍ୟାନେଲ ଅନେକ ସମ୍ଭାବନା ଯେଉଁ କୃଷ୍ଣମୁନି ଏଠି କରିଛନ୍ତି, ତା ଦେହରେ ମୋତେ ମୁନି ସମାଜ ବିଷୟରେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ମୁନି ସମାଜର ବହୁତ ଦିନ କାମ କରିଛି। ଏଠି ବାଲିପଡ଼ିଆ ମୁନି ସମାଜରେ 10 ବର୍ଷ ଏବଂ ମୃତାଙ୍ଗ ମୁନି ସମାଜରେ 10 ବର୍ଷ ପ୍ରବକ୍ତା ଭାବରେ କାମ କରିଛି। କାରଣ ମୁଁ ବହୁତ କଥା ଆଗରୁ ବହୁତ ମୁନି ଋଷିମାନଙ୍କର ବିଭିନ୍ନ କଥା ଶୁଣିଥିଲି, କିନ୍ତୁ ଗୋଟିଏ କଥା, ବିବେକାନନ୍ଦ ହେଉଛନ୍ତି ମୋର ପ୍ରଥମ ଗୁରୁ, ଯିଏ କହିଥିଲେ କି all this miseries is due to ignorance of your true self. ଅର୍ଥାତ୍ ସବୁଯାକ ସମସ୍ୟା, ସବୁଯାକ ଦୁଃଖର ମାତ୍ର ଗୋଟିଏ କାରଣ, ସେଇଟା ହେଉଛି ନିଜର ପରିଚୟ ବିଷୟରେ ଅଜ୍ଞତା। ତେଣୁ ସେଇ ନିଜର ପରିଚୟ ବିଷୟରେ ଯେଉଁ ଅଜ୍ଞତାକୁ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଯାଇକରି ଖୋଜିବାକୁ ଚେଷ୍ଟା କରିଥିଲି, କିନ୍ତୁ ଶେଷରେ ମୁନି ସମାଜର ଯେଉଁ ଜ୍ଞାନ, ଯେଉଁ ପ୍ରକାର ବ୍ୟବସ୍ଥା, ଯେଉଁ ପ୍ରକାର ଶିକ୍ଷା ମୁଁ ପ୍ରାପ୍ତ କଲି, ସେଇଟା ମୋ ଜୀବନରେ ଠିକ୍ ବୋଲି ମୁଁ ବିବେଚନା କଲି ଏବଂ ସେଇଟାକୁ ମଧ୍ୟ ମୁଁ 10 ବର୍ଷ ପ୍ରଚାର ପ୍ରସାର କରିଛି ପ୍ରବକ୍ତା ହିସାବରେ। ଆଉ ମୋ ବର୍ତ୍ତମାନ ମଧ୍ୟ ସେଇ ମୁନି ହେବା ପାଇଁ ଗୋଟେ ଆଶ୍ରମ କରିକିରି ଏଠାରେ ମଧ୍ୟ ସାଧନାରତ ଅଛି। ସେ ଯାହା ହଉ, ମୁନି ସମାଜରେ ବିଷୟରେ ମୋତେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ କୃଷ୍ଣମୁନିକି ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ ସାଦରେ ସ୍ୱାଗତମ କରୁଛି ଆମର କାର୍ଯ୍ୟକ୍ରମକୁ। ଆକ୍ଚୁଆଲି ଆମର ଯଦି ମୁନି ସମାଜ ଗୋଟିଏ ସମାଜ, ଏଇଟା ମୋତେ ଲାଗେ ଗୋଟେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଭଳି। ଆମର ବିଭିନ୍ନ ଇନଷ୍ଟିଟ୍ୟୁସନ୍ସ ମାନେ ବର୍ତ୍ତମାନ ବହୁତ ଚାରିଆଡ଼େ ଖୋଲାଯାଉଛି। ବିଭିନ୍ନ ଇଞ୍ଜିନିୟରିଂ କଲେଜଠୁ ଆରମ୍ଭ କରି ମେଡ଼ିକାଲ କଲେଜ ଆଉ ମ୍ୟାନେଜମେଣ୍ଟ କଲେଜ ସବୁ ଖୋଲାଯାଉଛି। ଆଉ ମ୍ୟାନେଜମେଣ୍ଟ କଲେଜ ମାନଙ୍କରେ ବିଭିନ୍ନ ପ୍ରକାର ମ୍ୟାନେଜ କେମିତି କରାଯିବ, କମ୍ପାନୀ କେମିତି ମ୍ୟାନେଜ କରାଯିବ, ଅଫିସ୍ କେମିତି ମ୍ୟାନେଜ କରାଯିବ, ଲୋକମାନଙ୍କୁ କେମିତି ମ୍ୟାନେଜ କରାଯିବ, ଟଙ୍କାକୁ କେମିତି ମ୍ୟାନେଜ କରାଯିବ ଏବଂ ପଦାର୍ଥକୁ କେମିତି ମ୍ୟାନେଜ କରାଯିବ, ମାର୍କେଟିଂ କେମିତି ମ୍ୟାନେଜ କରାଯିବ, ଏହାର ସବୁ ପାଠ ସବୁ ବିଭିନ୍ନ କୋର୍ସ ମାଧ୍ୟମରେ, MBA ମାଧ୍ୟମରେ ପାଠ ପଢ଼ାଯାଉଛି। କିନ୍ତୁ ଗୋଟିଏ ପାଠ, ଯେଉଁ ପାଠ କି ସମସ୍ତ ପାଠକୁ ଆଗେଇ ନେବ, ସେ ମ୍ୟାନେଜମେଣ୍ଟ ହେଉଛି ସେଲ୍ଫ ମ୍ୟାନେଜମେଣ୍ଟ, ନିଜକୁ ମ୍ୟାନେଜ କରିବା। ତେଣୁ ସବୁ ଇନଷ୍ଟିଟ୍ୟୁସନ୍ ସବୁ ପାଠରେ ମ୍ୟାନେଜମେଣ୍ଟ ପଢ଼େଇଲେ, କିନ୍ତୁ କୌଣସି ଅନୁଷ୍ଠାନ ସେଲ୍ଫ ମ୍ୟାନେଜମେଣ୍ଟ ବିଷୟରେ ନିଜକୁ କହିଲେ ନାହିଁ। ଯେଉଁଟାକି ମୁନି ସମାଜ ପ୍ରଦାନ କଲା। ଆପଣମାନେ ଜାଣିବେ, ସେଲ୍ଫ ମାନେ ନିଜ, ସେଲ୍ଫ କହିଲା ମାନେ ନିଜ ତିନି ଭାଗରେ ବିଭକ୍ତ। ଗୋଟିଏ ହେଲା ନିଜର ଶରୀର, ନିଜର ମନ ଆଉ ନିଜର ଆତ୍ମା। ଏଇ ତିନୋଟି ଜିନିଷରେ ଆମର ନିଜ କହିଲା ମାନେ, ସେଲ୍ଫ କହିଲା ମାନେ ମୁଁ ତିନୋଟି, ଏବଂ ଏଇ ତିନୋଟିର ମ୍ୟାନେଜମେଣ୍ଟ ଆମକୁ କେହି ଶିଖେଇଲେନି। ଆମେ ଯେଉଁ ପାଠ ପଢ଼ିଲୁ, ସେ ପାଠରେ ଏଇ ବିଷୟ ସେଲ୍ଫ ବିଷୟରେ ମ୍ୟାନେଜମେଣ୍ଟ କେମିତି କରାଯିବ ଆଉ ମ୍ୟାନେଜମେଣ୍ଟ କରି ଯେତେ କୋର୍ସ ଅଛି, ତା ଲକ୍ଷ୍ୟ ହେଉଛି ତୁମ ରିସୋର୍ସେସ୍ ଗୁଡ଼ାକୁ ବେଟର୍ ମ୍ୟାନେଜ୍ କରିକି ମ୍ୟାନେଜମେଣ୍ଟ କଲା ଦ୍ୱାରା ତା'ର ଆଉଟପୁଟ୍ ବହୁତ ଶସ୍ତାରେ ମିଳିବ ଏବଂ ଲାଭାନ୍ୱିତ ହେବ କମ୍ପାନୀ, ଏବଂ ତା ଗୁଣାତ୍ମକ ମାନ ବଢ଼ିବ, ମାର୍କେଟିଂ ହେବ ଏବଂ ବେଶୀ ଲାଭବାନ ହେବ କମ୍ପାନୀ। ସେଥିପାଇଁ ମ୍ୟାନେଜମେଣ୍ଟ ପଢ଼ା ହେଉଛି। କିନ୍ତୁ ମଣିଷ ଜୀବନ ଭୁଲି ଯାଉଛି, ତା ଜୀବନର କେମିତି ମ୍ୟାନେଜମେଣ୍ଟ ସିଏ ନିଜେ କରିବ, ଯାହାଦ୍ୱାରା କି ସେ ତା ନିଜ ଜୀବନର ଆଉଟପୁଟ୍କୁ ମ୍ୟାକ୍ସିମାଇଜ୍ କରିବ। ସେଇ କଥାଟା କିଏ ନା ଆମ ସ୍କୁଲରେ ପଢ଼ାଇଲେ, ନା କଲେଜରେ, ନା ୟୁନିଭର୍ସିଟିରେ। ମୁଁ ସବୁ ଜାଗାରେ ପଢ଼ିଛି, କିନ୍ତୁ ସେଇ ବିଷୟରେ ପାଠ କେଉଁଠି ପଢ଼ିଲିନି। କେବଳ ମୁନି ସମାଜ ଆମକୁ ଶିଖେଇଦେଲା ଯେ ତୁମେ କେମିତି ଶରୀରକୁ ମ୍ୟାନେଜ୍ କରିବ, ଶରୀର ମ୍ୟାନେଜମେଣ୍ଟ, ଆଉ ମନକୁ କେମିତି ମ୍ୟାନେଜ୍ କରିବ, ମନ ମ୍ୟାନେଜମେଣ୍ଟ, ଆଉ ଆତ୍ମାକୁ କେମିତି ଉନ୍ନତି କରିବ, ଆତ୍ମା ମ୍ୟାନେଜମେଣ୍ଟ। ତେଣୁ ଏଇ ତିନୋଟି ସେଲ୍ଫ ମ୍ୟାନେଜମେଣ୍ଟରେ ମୁଁ ଆକୁ ନେଉଛି। This is a institution which teaches us about the our self management. ଆଜିର ଦୁନିଆରେ ଯଦି ଆଜି ସମସ୍ୟାମାନ ସବୁ ଦେଖାଯାଇଛି, ତାର ମୂଳ କାରଣ ହେଉଛି ସମସ୍ତେ ସେଲ୍ଫକୁ ଭୁଲି ଯାଇଛନ୍ତି ଆଉ ସେଲ୍ଫ ମ୍ୟାନେଜମେଣ୍ଟ ବିଷୟରେ ତାଙ୍କର କିଛି ଜ୍ଞାନ ହିଁ ନାହିଁ। ଆଉ ମନକୁ କେମିତି ମ୍ୟାନେଜ୍ କରିବେ, that is mind management. ବଡ଼ିକି କେମିତି ମ୍ୟାନେଜ୍ କରିବେ, that is body management. ଆଉ ସୋଲ୍କୁ କେମିତି ଏମ୍ପାୱାର କରିବେ, that is sole management. ଏ ପାଠ ଗୁଡ଼ିକ ଯେହେତୁ କୌଣସି ଜାଗାରେ ଠିକ୍ ରୂପେ ପଢ଼ାଯାଉ ନାହିଁ, ତେଣୁ ଲୋକଟା ସବୁବେଳେ ମ୍ୟାନେଜମେଣ୍ଟ ବାହାର ପାଠ ପଢ଼ୁଛି, କିନ୍ତୁ ନିଜ ସମ୍ବନ୍ଧରେ ମ୍ୟାନେଜ୍ କରିବା ପାଇଁ ନିଜ ଯେଉଁ ଭଗବାନ ଜନ୍ମ ହେଲା ବେଳେ ଯେଉଁ ରିସୋର୍ସେସ୍ ମିଳିଛି, ସେ ରିସୋର୍ସର ମ୍ୟାନେଜମେଣ୍ଟ କରିବାକୁ ଶିଖେଇ କେଉଁଠି ଶିକ୍ଷା ଦିଆଗଲା ନାହିଁ। କେବଳ ମୁନି ସମାଜରୁ ମୁଁ ଜାଣିଲି ଯେ ଏଇ ଗୋଟିଏ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ତିନିଟା ଜିନିଷର ମ୍ୟାନେଜମେଣ୍ଟ ଶିଖାଉଛି ଆଉ ସେଲ୍ଫ ମ୍ୟାନେଜମେଣ୍ଟର ଉତ୍କୃଷ୍ଟ ଅନୁଷ୍ଠାନ, ଏବଂ କେବଳ ଯେ ଥିଓରିଟିକାଲି ଶିଖାଉନାହିଁ, ଇଏ ପ୍ରାକ୍ଟିକାଲି ମଧ୍ୟ ଆମକୁ ଶିଖାଇ ଦେଉଛି ଯେ ଆମର ମାଇଣ୍ଡକି କେମିତି ଆମେ ମ୍ୟାନେଜ୍ କରିବା, ବଡ଼ିକି କେମିତି ମ୍ୟାନେଜ୍ କରିବା ଏବଂ ସୋଲ୍କୁ କେମିତି ମ୍ୟାନେଜ୍ କରିବା। ଏଇ ଦିବ୍ୟ ଶିକ୍ଷା ମୁଁ କେବଳ ମୁନି ସମାଜରୁ ପାଇଥିବାରୁ ମୁଁ ମୁନି ସମାଜକୁ ଭୁଲି ପାରୁନାହିଁ, ଏବଂ ଆଜି ମଧ୍ୟ ମୁଁ ସେଇ ସେଲ୍ଫ ମ୍ୟାନେଜମେଣ୍ଟକୁ ଚାରିଆଡ଼େ ପ୍ରଚାର କରିବା ପାଇଁ ଚାହୁଁଛି ଯେ ପ୍ରତ୍ୟେକ ଲୋକ ସେଲ୍ଫ ମ୍ୟାନେଜମେଣ୍ଟ ବିଷୟରେ ଜାଣ। ପ୍ରଥମ ଯଦି ସେଲ୍ଫ ମ୍ୟାନେଜମେଣ୍ଟ ବୁଣିବା, ପ୍ରଥମେ ଆସିବ ଆମର ମନ, ଆତ୍ମା ଆଉ ଶରୀର। ତିନୋଟି ଭିତରୁ ଯେଉଁଟାକୁ ଆମେ ଧରିଦେବା, ଆମ ମୁନି ସମାଜ ମଧ୍ୟ ତିନୋଟି ଅଙ୍ଗ। ଗୋଟିଏ ରଙ୍ଗ ରହୁଛି ଆମର ଅଷ୍ଟାଙ୍ଗ ଯୋଗ ସଙ୍ଗ ମାନେ ଯୋଗ, ଆଉ ଗୋଟିଏ ରହୁଛି ଆମର ଓଙ୍କାର ପ୍ରଣାମ, ଆଉ ଗୋଟିଏ ରହୁଛି ଆମର ଶୁଭ ଭାବନା। ତେଣୁ ଏଇ ଯେଉଁ ତିନୋଟି ମ୍ୟାନେଜମେଣ୍ଟ, ତିନୋଟି କାର୍ଯ୍ୟକ୍ରମରେ ଆମେ ବିଭକ୍ତ କରାହେଇଛି, ମଣିଷ ସମାଜ କରିଛି। ମନକୁ ମ୍ୟାନେଜ୍ କରିବା ପାଇଁ ଶୁଭ ଭାବନାଟା ହିଁ ସିଏ ରଖିଛନ୍ତି। ଶରୀରକୁ ମ୍ୟାନେଜ୍ କରିବା ପାଇଁ ଅଷ୍ଟାଙ୍ଗ ଯୋଗ ସାଧନା ରଖିଛନ୍ତି, ଏବଂ ଆତ୍ମାକୁ ଶକ୍ତିଶାଳୀ କରିବା ପାଇଁ, ଯେଉଁ ଇନର୍ ପାୱାରକୁ ଏମ୍ପାୱାରମେଣ୍ଟ କରିବା ପାଇଁ, ଯେଉଁ ସୋଲ୍ ଯେଉଁ ଚାର୍ଜ କରିବା ପାଇଁ, ଯେମିତି ଆମର ମୋବାଇଲ ଚାର୍ଜ ହେଉଛି, ସେମିତି ଆମ ସୋଲ୍ଟା ୟୁନିଭର୍ସରୁ ଏନର୍ଜି କଲେକ୍ଟ କରିକି, ଆମ ଏଣ୍ଟାୟାର ୟୁନିଭର୍ସର ଏନର୍ଜି ଆମ ଭିତରେ ଯେଉଁ ଥିବା ବ୍ୟାଟେରୀ ଯେମିତି ଅଛି ଚାର୍ଜ କରୁଛି ମୋବାଇଲରେ, ସେମିତି ଆମ ଭିତର ସୋଲ୍କୁ ଚାର୍ଜ କରିବା ପାଇଁ ଯେଉଁ ଓଙ୍କାର ପ୍ରଣାମ ଶିଖେଇଛନ୍ତି, ସେଇଟା ଇନର୍ ସୋଲ୍କୁ ଏମ୍ପାୱାର କରିବ ଏବଂ ଶୁଭ ଭାବନା ଆମର ମନକୁ ଠିକ୍ ସଜାଡ଼ିବ ଏବଂ ନେଗେଟିଭ୍ ଏନର୍ଜି ଯେଉଁ ଆମ ମନ ଭିତରେ ଅଛି ସେଗୁଡ଼ାକ ବାହାର କରିବ, ପଜିଟିଭ୍ ଏନର୍ଜିରେ ଆମକୁ ଫୁଲ୍ କରିବ, ଯେଉଁଟାକି ଗୋଟେ ମନ ମଧ୍ୟ ଏମ୍ପାୱାର ହେବ। ଆଉ ଯଦି ମନ ଏମ୍ପାୱାର ହେବ, ମନ ଗୋଟେ ସୁସ୍ଥ ଶରୀର ଗଠନ କରିବ। ଯାହାର ମନ ଯେମିତି ଶରୀର ସେମିତି। ତେଣୁ ମନ ଠିକ୍ ହେଲେ ଶରୀର ଠିକ୍ ରହିବ। ଆତ୍ମା ଶକ୍ତିଶାଳୀ ହେଲେ ମନକୁ ଯିବ, ମନରୁ ଶକ୍ତି ଶରୀରକୁ ଯିବ, ଶରୀର ଶକ୍ତ ରହିବ। ଏବଂ ଆଉ ଯେଉଁ ରହିଲା ଆମର ଅଷ୍ଟାଙ୍ଗ ଯୋଗ ସାଧନ, ତା ଭିତରେ ସେ ଯେଉଁ ଆମର କାର୍ଯ୍ୟକ୍ରମ ରହୁଛି, ସେଥିରେ ଆମର ଶକ୍ତି, ଆମ ହାଡ଼, ଶରୀର ସେଗୁଡ଼ିକ ସବୁ ନିଶ୍ଚିତ ଭାବରେ ଟାଣ ରହିବେ ଏବଂ ରୋଗ ବିମୁଖ ରହିବେ ଏବଂ ରୋଗ ଆମ ଦେହରେ ପଶିବ ନାହିଁ। କାରଣ ଆମର ଶୁଭ ମନ ଆମକୁ ଯଦି ଆମେ ନେବା, ଆମର ଯେଉଁ ଶୁଭ ଭାବନା କତିରୁ ମୁଁ ଆଗେ ଆରମ୍ଭ କରୁଛି। ଆମର ଶୁଭ ଭାବନାରେ ଆମେ ସବୁବେଳେ କହୁଛୁ, "As a man thinketh is he." Bible କହୁଛି, ମଣିଷ ଯେମିତି ଭାବେ ସେମିତି ହେଇଯାଏ। ମୁଁ ଯଦି ସବୁବେଳେ ନିଜକୁ ନିରୋଗ ଭାବିବି, ତାହେଲେ ମୁଁ ନିରୋଗ ହେଇଯିବି। ମୁଁ ଯଦି ନିଜକୁ ମୁନି ଭାବିବି, ମୁନି ହେଇଯିବି। "As a man thinketh is he." ଯେମିତି ଭାବିବ ସେମିତି ହେଇଯିବ। ଆମେ ଯଦି ନିଜକୁ ରୋଗୀ ଭାବିବା, ରୋଗୀ ହେଇଯିବା। କିନ୍ତୁ ଆମର ଶୁଭ ଭାବନାରେ ଆମକୁ ସକାଳେ ଯେ ସବୁବେଳେ ତୁମେ ଗରିବ ହେଇଥାଅ, କିନ୍ତୁ ତୁମେ ନିଜକୁ କୁବେର ବୋଲି ଭାବ। ତୁମେ ନିଜେ ରୋଗ ହେଇଥାଅ, ତୁମେ ନିରୋଗ ବୋଲି ଭାବ ଏବଂ ନିଜକୁ ଦୁର୍ବଳ ହେଇଥାଅ, କିନ୍ତୁ ଶକ୍ତିଶାଳୀ ବୋଲି ଭାବ। ନିଜକୁ ଅଶାନ୍ତିରେ ଥାଅ, କିନ୍ତୁ ଶାନ୍ତ ସ୍ୱରୂପ ଆତ୍ମା ବୋଲି ଭାବ। ତୁମକୁ ପ୍ରେମ ତୁମେ ନ ପାଉଥାଅ, ତୁମେ ପ୍ରେମ ସ୍ୱରୂପ ଆତ୍ମା ବୋଲି ନିଜକୁ ଭାବ। ଶକ୍ତି ସମ୍ପନ୍ନ, ପାୱାରଫୁଲ୍, ଜ୍ଞାନୀବାନୀ, ନିଜକୁ ଅତିରିକ୍ତ। ଏବଂ ଏପରି ଭାବରେ କୁହାଯାଉଛି ଯେ ଈଶ୍ୱରାଣାଂ ଈଶ୍ୱର ଅହମ୍, ଅର୍ଥାତ୍ ମୁଁ ମଧ୍ୟ ଈଶ୍ୱର, ଈଶ୍ୱରଙ୍କ ସତ୍ତା, ମୁନିଙ୍କର ସତ୍ତା, ତେଣୁ ମୁଁ ମଧ୍ୟ ଈଶ୍ୱର। ଏଇ ଯେଉଁ ଶୁଭ ଭାବନା ଆମେ କରୁନେ ବୋଲି ଆମେ ତା'ର ବିପରୀତ ଦିଗରେ ଆମେ ଯାଉଛେ। ଆମେ ନିଜକୁ ଦୁର୍ବଳ, ନିଜକୁ ରୋଗୀ, ନିଜକୁ ଗରିବ ଏମିତି ଭାବିବା ଦ୍ୱାରା, ଯେମିତି ଆମର ନିୟମ ହେଉଛି, ମନର ଗୋଟିଏ ନିୟମ ରହୁଛି, ମନ ଯେମିତି ଭାବିବ ସେମିତିଆ ହେଇଯିବ। ତେଣୁ ଆମେ ଯଦି ଠିକ୍ ରୂପେ ଭାବିବା, ଆମେ ଯଦି ଶୁଭ ଭାବନା କରିବା, ସେଥିପାଇଁ କି ମୁନି ସମାଜର ପ୍ରଥମ ରଖାଯାଇଛି। ଗୋଟେ ଆମର ଗୀତ ବି ରହିଛି, ସଂସ୍କୃତିରେ ଶ୍ଲୋକ ବି ରହିଛି। ସେଇଟା ଆମକୁ ଡେଲି, ଆମକୁ ସବୁଦିନେ ନିହାତି ଦିନ ଭିତରେ 5 ଥର, 10 ଥର, ସକାଳୁ 2 ଥର, ରାତିରେ 2 ଥର, ମଝିରେ 2 ଥର, ଏମିତି ସବୁବେଳେ ଯଦି ଶୁଭ ଭାବନା କରିବା। ଏବଂ ଭାବନା, thought is energy. ଯେଉଁଟା ଏନର୍ଜିଟାକୁ ଆମେ ଯଦି ଶୁଭ ଭାବିବା, ତାହେଲେ ପଜିଟିଭ୍ ଏନର୍ଜି ଆମ ମାଇଣ୍ଡରେ କ୍ରିଏଟ୍ ହେବ। ଆଉ ଯେତେ ନେଗେଟିଭ୍ ଏନର୍ଜି ଆମ ଭିତରେ ଅଛି, ସେ ଆସ୍ତେ ଆସ୍ତେ ଦୂରୀକରଣ ହେଇଯିବ। ଆଉ ମନ ଗୋଟିଏ ଏମିତି ଅବସ୍ଥାରେ ଆସି ପ୍ରାପ୍ତ ହେବ, ସେ ସବୁଗୁଡ଼ାକ ପଜିଟିଭ୍ ରେଜଲ୍ଟ ବା ଭଲ ଜିନିଷ ଗୁଡ଼ିକ ଆକର୍ଷିତ କରିବ। ଆଉ ଜୀବନ ସଫଳତା ଚାହିଁଲେ ସଫଳ ହେବ, ଧନୀ ଚାହିଁଲେ ଧନୀ ହେବ, ଜ୍ଞାନୀ ଚାହିଁଲେ ଜ୍ଞାନୀ ହେବ, ମୁନି ଚାହିଁଲେ ମୁନି ହେବ। ମନ ଯାହା ଚାହିଁବ ସବୁ ପ୍ରାପ୍ତ ହେଇପାରିବ। କେବଳ ମନକୁ ଏମ୍ପାୱାରମେଣ୍ଟ କରିବା ପାଇଁ ଶୁଭ ଭାବନାର ବ୍ୟବସ୍ଥା ରହିଛି। ଆମେ ସେ ଶୁଭ ଭାବନା କରୁନା। ଶୁଭ ଭାବନାର ବିପରୀତ ଦିଗରେ ଯିବାରୁ ଆମର ମନ ଦୁର୍ବଳ ହେଇ ହେଇକା ଯାଉଛି। ମୁନି ସମାଜ ସେଥିପାଇଁ ମନକୁ ପ୍ରଥମେ ଟାଣ କରିବା ପାଇଁ ଶୁଭ ଭାବନା ବ୍ୟବସ୍ଥା କଲା। ଦ୍ୱିତୀୟ କଥା ହେଲା, ଶରୀରକୁ ଟାଣ କରିବା ପାଇଁ ଆମର ଯେଉଁ ପ୍ରକାର ବ୍ୟାୟାମ ରହିଛି, ଯୋଗ ବ୍ୟାୟାମର ବ୍ୟବସ୍ଥା ରହିଛି, ଯେଉଁଟାକି ଆମର ସବୁର ଯେତେ ଆମର ଜଏଣ୍ଟ ପେନ୍ ଅଛି, ଆମ ଗଣ୍ଠି ଅଛି, ଆଉ ଶରୀର ସବୁଯାକ ଯୋଗ ଦ୍ୱାରା। ଯୋଗ ସେଇଟା ନୁହଁ, ସେଇଟା ହେଉଛି ଆକ୍ଚୁଆଲି ବ୍ୟାୟାମ। ତେଣୁ ଆମେ ତାକୁ ମିଶେଇକିରି ଯୋଗ ବ୍ୟାୟାମ କରୁଛୁ ଏବଂ ଯୋଗ ବ୍ୟାୟାମ କରିବା ଦ୍ୱାରା ଆମ ଶରୀରର ସମସ୍ତ ଗଣ୍ଠି, ରକ୍ତ ପ୍ରବାହ ଏବଂ ଆମ ହାଡ଼, ରକ୍ତ ସବୁ ଠିକ୍ ରହିବ। ଏବଂ ଶରୀରର ମନ ମଧ୍ୟ, ଯେତେବେଳେ ଆମେ ଅଷ୍ଟାଙ୍ଗ ଯୋଗ ସାଧନ କରୁଛୁ, ସେତେବେଳେ ମନ ମଧ୍ୟ ସେଇ ଜାଗାରେ ରହୁଛି, ଯେଉଁ ଜାଗାରେ ଆମେ ଯେଉଁଠି ଆମେ କାମ କରୁଛୁ, ଅଷ୍ଟାଙ୍ଗ ଯୋଗର ଯେଉଁ କାର୍ଯ୍ୟ କରୁଛୁ। କିନ୍ତୁ ଆଣ୍ଠୁ ଆମେ ଯଦି ମୋଡ଼ୁଛେ, ଆଣ୍ଠୁ କତିରେ ମନ ରହୁଛି ଏବଂ ଆଣ୍ଠୁର ଆମେ ମନ ଭିତରେ ଭାବୁଛେ ଯେ ମୋ ଆଣ୍ଠୁକୁ ଶକ୍ତି ଆସୁଛି ଏବଂ ଆଣ୍ଠୁରେ ଯାହା ସମସ୍ୟା ଅଛି ସେସବୁ ଦୂରୀଭୂତ ହେଉଛି। ମନେ କରନ୍ତୁ, ମୋ ବେକରେ ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ ବେକରେ ଯେତେବେଳେ ଏକ୍ସରସାଇଜ୍ କରୁଛେ, ସେତେବେଳେ ଆମେ ମନ ମଧ୍ୟ ସେତେବେଳକୁ ତା କତିରେ ଯାଇ ପହଞ୍ଚୁଛି ଯେ ମୋ ବେକରେ ଯାହା ସମସ୍ୟା ଅଛି, ସବୁଯାକ ଶକ୍ତି ଦ୍ୱାରା ସେଇଟା ବାହାରି ଯାଉଛି। ତେଣୁ ଏଇ ଯେଉଁ ଆମେ ଅଷ୍ଟାଙ୍ଗ ଯୋଗ, ପାଦ କତିରୁ ମୁଣ୍ଡ ପର୍ଯ୍ୟନ୍ତ ଯେଉଁ ଅଷ୍ଟାଙ୍ଗ ରହିଛି, ଯେଉଁ ଯୋଗ ବ୍ୟାୟାମ ରହିଛି, ତା ଦ୍ୱାରା ଶରୀର ସୁସ୍ଥ ହେଉଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣଟା, ଯେଉଁଟାକି ଆଜି ସମାଜରେ ନେଗ୍ଲେକ୍ଟେଡ଼ ହେଇଛି, ଯେଉଁ ଜ୍ଞାନ ଆଜି କେହି ଦେବାକୁ ଚାହୁଁନାହାନ୍ତି, ଯେଉଁ ଭ୍ରମିତ କରିଛନ୍ତି ଆଜି ଦୁନିଆକୁ, ଆଉ ବିଶେଷତଃ ଭାରତବର୍ଷର ସବୁ ଲୋକଙ୍କୁ ଭ୍ରମିତ କରିଥିବା ବିଦ୍ୟାକୁ ଠିକ୍ ରୂପେ ନ ବୁଝେଇଛନ୍ତି, କେବଳ ମୁନି ସମାଜ ବୁଝେଇଛି, ଯେଉଁଟାକୁ ହେଉଛି ସୋଲ୍ ଏମ୍ପାୱାରମେଣ୍ଟ। ତେଣୁ ବଡ଼ିକି ମ୍ୟାନେଜ୍ କଲେ, ସୋଲ୍କୁ କେମିତି, ଏ ଯେଉଁ ମାଇଣ୍ଡକି ମ୍ୟାନେଜ୍ କଲେ ଶୁଭ ଭାବନା ଦ୍ୱାରା, ସୋଲ୍କୁ, ଏ ଯେଉଁ ବଡ଼ିକି ମ୍ୟାନେଜ୍ କଲେ ଅଷ୍ଟାଙ୍ଗ ଯୋଗ ଦ୍ୱାରା ଏବଂ ଓଙ୍କାର ପ୍ରଣବ ଦ୍ୱାରା। ଆମର ଭିତରେ ଯେଉଁ ଓଙ୍କାର ଶବ୍ଦ ଯେତେବେଳେ ସେଇଟା ପ୍ରତିଧ୍ୱନିତ ହେବ ଆଉ ନିରବ ଭାବରେ ଗୋଟେ ନିରବ ଜାଗାରେ ବସିକିରି ଯଦି ଓଙ୍କାର ପ୍ରଣାମ କରାଯିବ, ତାହେଲେ ସମସ୍ତ ଶକ୍ତି ଗୁଡ଼ିକ ଆମ ଭିତରକୁ ଯିବ ଏବଂ ଆମର ଭିତରେ ଯେଉଁ ପାୱାର ପଏଣ୍ଟ ସବୁ ଅଛି, ଯେଉଁ ଶକ୍ତିର କେନ୍ଦ୍ରସ୍ଥଳ ଅଛି, ତାକୁ ଇଏ ଓଙ୍କାର ପ୍ରଣାମର ଯେଉଁ ଶକ୍ତି ତାଙ୍କ ଦେହରେ ବାଜିବ। ଇଏ ତାଲା ଭଳିଆ ଭିତର ଯେଉଁ ଶକ୍ତି ବକ୍ସ ଗୁଡ଼ିକ ବନ୍ଦ ହେଇକି ରହୁଛି, ସେଗୁଡ଼ିକ ସବୁ ଖୋଲିଯିବ, ଯାହାଫଳରେ କି ଆତ୍ମାଟା ଚାର୍ଜ ହେଇଯିବ। ଏବଂ ଆତ୍ମା ଥରେ ଚାର୍ଜ ହେଇଗଲେ ସେ ସକ୍ରିୟ ହେଇଯିବ ଏବଂ ସମସ୍ତଙ୍କ ପାୱାର ସେ ଆତ୍ମା ଧାରଣ କରିବ। ଏବଂ ସେଇଥିପାଇଁ କି ଆମର ଯେଉଁ ରହିଛି ଯେଉଁ କୁଣ୍ଡଳିନୀ ଜାଗ୍ରତ ଆମର ଷଡ଼ଚକ୍ର ଯେଉଁ କହୁଛନ୍ତି, 7ଟା ଚକ୍ର ରହିଛି, ଅର୍ଥାତ୍ ଷଡ଼ଚକ୍ର 6ଟା ପଏଣ୍ଟ ରହିଛି, ସେଗୁଡ଼ାକ ସବୁ ଯାକ ଓପନ୍ ହେଇଯିବ। ଲୋକଟା ପାୱାରଫୁଲ୍ ହେଇଯିବ, ଶକ୍ତିଶାଳୀ ହେଇଯିବ। ଯେଉଁ ମୁନି ଋଷିମାନେ, ସେ ମୁନି ଋଷି ହେଇଯିବ। ଯେଉଁ ମୁନି ଋଷିମାନଙ୍କର ଯାହା କହିଦେଲେ, ଆଶୀର୍ବାଦ କରିଦେଲେ ହେଇଯାଉଥିଲା, ଯାହା ଅଭିଶାପ ଦେଲେ ହେଇଯାଉଥିଲା, କେବଳ ସେମାନେ ତାଙ୍କର ଆତ୍ମାକୁ ଏତେ ଶକ୍ତିଶାଳୀ କରିଥିଲେ, ମନକୁ ଏତେ ପବିତ୍ର କରିଥିଲେ ଏବଂ ନିଜକୁ ଏତେ ଶକ୍ତିଶାଳୀ କରି ପୃଥିବୀ ତାଙ୍କ ମନ ଆଉ ପ୍ରାଣକୁ ଆଉ ଆତ୍ମାକୁ, ଯାହାକି ସେମାନେ ଯାହା କହୁଥିଲେ ତାହା ହେଉଥିଲା। ଏ ସମସ୍ତ ଜ୍ଞାନ ମୁଁ ମୋର ଏଇ ମୁନି ସମାଜ ହିଁ ପ୍ରଦାନ କରୁଛି। ଏବଂ ଏଥିରେ ଜଣେ ଲୋକ ରହିଲେ ଜୀବନର ଯେଉଁ ସଫଳତା ଚାହୁଁଛେ, ସଫଳତା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଜୀବନର ସଫଳତା, ଆଉ ଗୋଟେ ହେଉଛି ଘଟଣାର ସଫଳତା। ମନେକରନ୍ତୁ ଜଣେ ଦୌଡ଼ୁଛି, ସେ ଦୌଡ଼ିରେ ସଫଳତା, ସେଇଟା ଗୋଟେ ଘଟଣାର ସଫଳତା। ଜଣେ ବ୍ୟବସାୟରେ ଲାଭ ହେଲା କଲା ବ୍ୟବସାୟରେ, ଜଣେ ପାଠରେ ଭଲ ପଢ଼ିଲା, ସେ ପାଠରେ ସଫଳତା। କିନ୍ତୁ ଜଣେ ଚାକିରି ଭଲ ପାଇଲା, ଚାକିରିରେ ସଫଳତା। କିନ୍ତୁ ତା ଜୀବନର ସଫଳତା ଆଉ ଅଲଗା ଜିନିଷ। ତେଣୁ ଆମର ଭୁଲ ହେଇଛି, କେହି ଆମକୁ ଠିକ୍ ଭାବରେ ବୁଝେଇନାହାନ୍ତି। ସଫଳତା, ଜୀବନର ସଫଳତା ଆଉ ଘଟଣାର ସଫଳତାକୁ ମିଶାଇ ଦେଇଛନ୍ତି। ଆଉ ଯିଏ ଭାବୁଛି ଜୀବନର ସଫଳତାଟା ଘଟଣାର ସଫଳତା ସହିତ କିଛି ନୁହେଁ। ଜୀବନ ସଫଳତା ଅଲଗା, ଘଟଣାର ସଫଳତା ଅଲଗା। ତାହା ନହେଲେ ବଡ଼ ବଡ଼ ବୈଜ୍ଞାନିକ, ବଡ଼ ବଡ଼ ଦାର୍ଶନିକ, ସେମାନେ ସବୁ ସୁଇସାଇଡ଼୍ କରି ମରିଯାଉଛନ୍ତି କାହିଁକି? କାରଣ ସେମାନେ ତାଙ୍କର ଜୀବନରେ ବହୁ ସଫଳ ହୋଇଛନ୍ତି ବିଭିନ୍ନ କ୍ଷେତ୍ରରେ, କିନ୍ତୁ ସେମାନେ ତାଙ୍କର ପ୍ରକୃତ ଜୀବନରେ ସଫଳ ନ ହୋଇଥିବାରୁ। କାହିଁକି ସଫଳ ହେଲେ ନାହିଁ? କାରଣ ସେମାନେ ମ୍ୟାନେଜମେଣ୍ଟ ଶିଖିଲେ ନାହିଁ, ଯେଉଁଟାକି ସେଲ୍ଫ ମ୍ୟାନେଜମେଣ୍ଟ ଜାଣିଲେ ନାହିଁ, ଯେଉଁଟାକି ମୁନି ସମାଜ ପ୍ରଦାନ କରୁଛି। ସେଇଟା ମନକୁ ଠିକ୍ ରଖିଗଲେ, ମାଇଣ୍ଡ ମ୍ୟାନେଜମେଣ୍ଟ ଭୁଲ କଲେ, ସୋଲ୍ ମ୍ୟାନେଜମେଣ୍ଟ ଭୁଲ କଲେ, ବଡ଼ି ମ୍ୟାନେଜମେଣ୍ଟ ଭୁଲ କଲେ। ତେଣୁ ତାଙ୍କର ମନ ନିଶ୍ଚିତ ଭାବରେ ସିଏ ଆଉ ଠିକ୍ ରଖିପାରିଲେ ନାହିଁ, ଯାହାଫଳରେ ସେମାନଙ୍କୁ ଆତ୍ମର ବର୍ତ୍ତମାନ ସମାଜ ମଧ୍ୟ ଆହୁରି କଳୁଷିତ, ଆହୁରି ଦିଗ୍ଭ୍ରଷ୍ଟ। ପ୍ରତ୍ୟେକ ଲୋକ ନିଜ କତିରୁ ମନ ନାହିଁ, ନିଜକୁ ମ୍ୟାନେଜ୍ କରିପାରୁନାହାନ୍ତି। ତେଣୁ ମୁନି ସମାଜ ଗୋଟିଏ ଅମୋଘ ଅର୍ଥ, ଗୋଟିଏ ଅନୁଷ୍ଠାନ, ଯିଏକି ପ୍ରତ୍ୟେକ ଲୋକଙ୍କୁ ସେଲ୍ଫ ମ୍ୟାନେଜମେଣ୍ଟ ଶିଖାଇବ। ତୁମେ ନିଜ ଭିତରେ ଥିବା ଜିନିଷକୁ ମ୍ୟାନେଜ୍ କର, ତୁମ ନିଜ ରିସୋର୍ସେସ୍କୁ ବଢ଼ାଅ, ଆତ୍ମା ଶକ୍ତି ବଢ଼ାଅ, ମନର ଶକ୍ତିକୁ ବ୍ୟବହାର କର, ମନ ପଜିଟିଭ୍ ରଖ ଏବଂ ସ୍ୱାସ୍ଥ୍ୟ ପାଅ। ତୁମ ଜୀବନର ସବୁ ସଫଳତା ଆପେ ଆପେ ଆସିବ। ଏଇ କଥା ମୁଁ ଜାଣିଛି ଏବଂ ସେଇ କାମ ମୁଁ ଆଜି ପର୍ଯ୍ୟନ୍ତ କରୁଛି। ଅନ୍ୟ କ୍ୟାସେଟ୍ରେ ମୁଁ କହିବି। ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ। ମୁଁ ଏତିକିରେ ରହୁଛି। ଜୟ ଜୀବ। ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି, ଯୋଗୀ ମହାଶୟଙ୍କୁ। ଯାହା ହଉ, ନିଜର ଦୀର୍ଘ ଦିନର ଅନୁଭୂତି ସେ ଆପଣଙ୍କ ସହିତ ସେୟାର କଲେ। ଆଗକୁ ନିଶ୍ଚିତ ରୂପରେ ସାର୍ଙ୍କ ଠାରୁ ଯେଉଁ ଗଭୀର ଜ୍ଞାନ ଅଛି, ତତ୍ତ୍ୱ ଅଛି, ସେ ଆପଣଙ୍କ ନିକଟରେ ପରିବେଷଣ କରିବେ, ଆପଣଙ୍କ ସହିତ ସେୟାର କରିବେ। ସେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବିଦାୟ ନେଉଛି। ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।